ଆଜିର ଏପିସୋଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଦ୍ୟକାଣ୍ଡ ଅନ୍ତର୍ଗତ ଆଜି ଆମର ବିଷୟ ହେଉଛି ରାଜା ଦଶରଥଙ୍କ ସହିତ ସୁମିତ୍ରାଙ୍କର ବାହାଘର। ରାଜା ଦଶରଥ କୌଶଲ୍ୟା ଏବଂ କୈକେୟୀଙ୍କୁ ବାହା ହେଇସାରିଥିଲେ, କିନ୍ତୁ କଥାରେ ଅଛି, ବିଧିର ବିଧାନ କିଏ କରିବ ଆନ। ସେହି ସମୟରେ ସିଂହଳ ନାମକ ଗୋଟିଏ ରାଜ୍ୟ ଥାଏ। ସେହି ରାଜ୍ୟର ରାଜା ହେଲେ ସୌମିତ୍ର। ସୌମିତ୍ରଙ୍କର ଗୋଟିଏ ଝିଅ ଥାନ୍ତି, ତାଙ୍କ ନାମ ସୁମିତ୍ରା। ସୁମିତ୍ରା ବହୁତ ସୁନ୍ଦର ଏବଂ ଗୁଣବତୀ। ସୁମିତ୍ରାଙ୍କର ବିବାହ ବୟସ ଉପନୀତ ହେଲା। ଏହା ଦେଖି ରାଜା ତାଙ୍କ ଝିଅକୁ ବାହା ଦେବା ପାଇଁ ମନେ ମନେ ଚିନ୍ତା କଲେ। ସେ ନିଜ ମନ ମଧ୍ୟରେ ଅନେକ ରାଜା ଓ ରାଜକୁମାର କଥା ଚିନ୍ତା କରୁଥାନ୍ତି। ଏମିତି ଚିନ୍ତା କରୁ କରୁ ରାଜା ଦଶରଥଙ୍କର କଥା ମନେ ପଡ଼ିଲା। ଦଶରଥ ଜଣେ ମହାନ ପ୍ରତାପୀ ରାଜା, ଏକଥା ସେ ଆଗରୁ ଶୁଣିଥିଲେ। ତେଣୁ ସେ ଇଚ୍ଛା କଲେ ତାଙ୍କ ଝିଅକୁ ରାଜା ଦଶରଥଙ୍କୁ ବାହା ଦେବା ପାଇଁ। ଏହା ଚିନ୍ତା କରି ସେ ତାଙ୍କ ଝିଅର ବାହାଘର ପ୍ରସ୍ତାବ ପୁରୋହିତଙ୍କ ଦ୍ୱାରା ଅଯୋଧ୍ୟାର ରାଜା ଦଶରଥଙ୍କ ପାଖକୁ ପଠେଇଲେ। ପୁରୋହିତ ଅଯୋଧ୍ୟା ଗଲେ। କିଛି ଦିନ ଉତ୍ତାରେ ସେ ଅଯୋଧ୍ୟାରେ ପହଞ୍ଚିଲେ। ସିଂହଳର ପୁରୋହିତ ଅଯୋଧ୍ୟା ରାଜ ଦରବାରରେ ପହଞ୍ଚିବା କ୍ଷଣି ରାଜା ଦଶରଥ ତାଙ୍କୁ ସମ୍ମାନର ସହିତ ପାଛୋଟି ନେଲେ ଆଉ ଉଚିତ ଆସନ ଦେଇ ବସେଇଲେ। ପୁରୋହିତଙ୍କ ଯଥାବିଧି ସତ୍କାର କଲେ ଏବଂ ଆସିବାର କାରଣ ପଚାରିଲେ। ଏହା ଶୁଣି ପୁରୋହିତ ଜଣକ କହିଲେ ଯେ ସେ ହେଉଛନ୍ତି ସିଂହଳ ରାଜ୍ୟର ରାଜାଙ୍କର ରାଜପୁରୋହିତ। ତାଙ୍କ ରାଜାଙ୍କର ଗୋଟିଏ ଝିଅ ଅଛି, ଯାହା ନାମ ସୁମିତ୍ରା। ସେ ଏହା ମଧ୍ୟ କହିଲେ ଯେ ତାଙ୍କ ରାଜା ଚାହାନ୍ତି ଝିଅ ସୁମିତ୍ରାକୁ ରାଜା ଦଶରଥଙ୍କ ସହିତ ବାହା ଦେବେ। ଏହା ଶୁଣି ରାଜା ଦଶରଥ ବହୁତ ଖୁସି ହେଲେ ଓ ସୁମିତ୍ରାକୁ ବାହା ହେବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ରାଜା ଦଶରଥ ସୁମିତ୍ରାଙ୍କୁ ବାହା ହେବା ପାଇଁ ଗୋଟିଏ ଉପାୟ ପାଞ୍ଚିଲେ। ସେ ମୃଗୟା କରିବା ଉଦ୍ଦେଶ୍ୟରେ ଘରୁ ବାହାରିଗଲେ। ରଥରେ ଚଢ଼ି ମୃଗୟା କରିବାକୁ ନ ଯାଇ ସେ ସିଂହଳ ରାଜ୍ୟରେ ପହଞ୍ଚିଲେ। ରାଜା ଦଶରଥଙ୍କୁ ଦେଖି ସିଂହଳର ରାଜା ସୌମିତ୍ର ବହୁତ ଖୁସି ହୋଇଗଲେ। ତାଙ୍କୁ ପାଛୋଟି ନେଇ ନିଜ ଅତିଥି ଭବନରେ ରଖେଇଲେ। ଏହାପରେ ଏକ ଶୁଭଲଗ୍ନ ଦେଖି ରାଜା ସୌମିତ୍ର ନିଜ ଝିଅ ସୁମିତ୍ରା ସହ ଦଶରଥଙ୍କ ବାହା କରେଇଦେଲେ। ବାହାଘର ପରେ ଦଶରଥ ସେଠାରେ 3 ଦିନ ରହିଲେ। 3 ଦିନ ଉତ୍ତାରେ ସେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ରାଜା ଦଶରଥ ସୁମିତ୍ରାଙ୍କୁ ସାଥିରେ ଧରି ନିଜ ରାଜଭବନ ମଧ୍ୟକୁ ପ୍ରବେଶ କଲେ। ଏହାପରେ ସେ ରାଣୀ କୈକେୟୀ, କୌଶଲ୍ୟା ଓ ସୁମିତ୍ରାଙ୍କ ସହିତ ଅତି ଆନନ୍ଦରେ କାଳାତିପାତ କରିବାରେ ଲାଗିଲେ। ଏହାପରେ କଣ ଘଟିଲା, ଆଗାମୀ ଅଧ୍ୟାୟରେ କଥା ହେବା। ଆଜି ପାଇଁ ଏତିକି। ନମସ୍କାର।